ମୁଁ ଏକ ସରକାରୀ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହରେ କାମ କରୁଥିଲି। ଦିନେ ଜଣେ ଯୁବତୀଙ୍କ ଶବ ଅଣାଗଲା। କୁହାଗଲା ଯେ 3 ଦିନ ପରେ ତାଙ୍କ ପରିବାର ଲୋକ ଆସିବା ପର୍ଯ୍ୟନ୍ତ ଶବଟିକୁ ସେଠାରେ ରଖିବାକୁ ହେବ। ମୁଁ ସେଇ ଶବଟିକୁ ଫ୍ରିଜର ଭିତରେ ରଖିଦେଲି। ଠିକ୍ 1 ଘଣ୍ଟା ହୋଇଛି କି ନାହିଁ, ମୁଁ ଯେତେବେଳେ ସେଇ ରୁମ୍ ଭିତରକୁ ଗଲି, ମୋର ହୋସ୍ ଉଡ଼ିଗଲା। ମୁଁ ଦେଖିଲି କି ଫ୍ରିଜର ଭିତରେ ଥିବା ସେଇ ଶବଟି ନିଜର ଗୋଟିଏ ହାତ ବାହାରକୁ ଟେକି ରଖିଛି। ମୋତେ ଲାଗିଲା ଯେମିତିକି ମୋ ରକ୍ତ ଶୀତଳ ହୋଇଯାଉଛି। କିନ୍ତୁ ଯେତେବେଳେ ମୁଁ ସାହସ କରି ପାଖକୁ ଯାଇ ପରୀକ୍ଷା କଲି, ମୋ ସାମ୍ନାରେ ଏମିତି ଏକ ଚମକେଇ ଦେଲା ଭଳି ରହସ୍ୟ ଖୋଲିଲା ଯେ ସେତେବେଳେ ମୁଁ ସହରର ସବୁଠୁ ବଡ଼ ସରକାରୀ ହସ୍ପିଟାଲର ଶବ ସଂରକ୍ଷଣ ଗୃହରେ କାମ କରୁଥିଲି। ଲୋକେ ସେଠାକୁ ଯିବାକୁ ଡରନ୍ତି, କିନ୍ତୁ ମୋ ପାଇଁ ସେଇ ନୀରବତା ଏକ ଅଭ୍ୟାସ। ସେଦିନ ରାତିରେ ପୋଲିସ ଜଣେ ଯୁବତୀଙ୍କ ଶବ ନେଇ ଆସିଲା, ଯାହାଙ୍କ ନାଁ ରେଜିଷ୍ଟରରେ ଫରାନ ବୋଲି ଲେଖାଥିଲା। କୁହାଗଲା କି ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରରେ ରଖିବାକୁ ହେବ। ମୁଁ ଧୀରେ କରି ସେଇ ଦେହକୁ ଫ୍ରିଜର ଭିତରେ ରଖିଲି ଆଉ କବାଟ ବନ୍ଦ କରିଦେଲି। ପ୍ରାୟ 1 ଘଣ୍ଟା ହୋଇଛି କି ନାହିଁ, ମୁଁ ଯେତେବେଳେ ସେଇ ରୁମ୍ ଭିତରକୁ ଗଲି, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଦେଖିଲି କି ଫ୍ରିଜରରୁ ଫରାନ ନିଜର ଗୋଟିଏ ହାତ ବାହାରକୁ ଟେକି ରଖିଛି। ପ୍ରଥମେ ମୋ ମୁଣ୍ଡ କାମ କଲାନି। ମୁଁ ଭୟରେ ସେଠାରୁ ଦୌଡ଼ି ପଳାଇବାକୁ ଚାହିଁଲି, କିନ୍ତୁ କାହିଁକି କେଜାଣି ମୋ ଭିତରୁ ଏକ ସ୍ୱର ଆସିଲା, ଆରେ ଥରେ ଯାଇ ଦେଖ ତ, ସେ ପ୍ରକୃତରେ ମରିଛି ନା ଜୀବନ୍ତ। ମୁଁ ଥର ଥର ହାତରେ ସେତେବେଳେ ତାଙ୍କ ପାଖକୁ ଗଲି। ମୁଁ ଦେଖିଲି କି ତାଙ୍କ ନାକ ପାଖରେ ସାମାନ୍ୟ ନିଶ୍ୱାସ ଚାଲିଛି। ସେ ମରି ନଥିଲା। ତାଙ୍କ ହାତ ମୁଠାରେ ଏକ ଛୋଟ ଚିଠି ଥିଲା। ସେଥିରେ ଲେଖାଥିଲା କି ମୋତେ ବଞ୍ଚାଅ, ମୋତେ ବିଷ ଦେଇ ମୃତ ଘୋଷଣା କରାଯାଇଛି, ଯେମିତି ମୋତେ ଫ୍ରିଜର ଭିତରେ ରଖି ମାରି ଦିଆଯିବ। ମୁଁ ସମୟ ନଷ୍ଟ ନ କରି ତୁରନ୍ତ ତାଙ୍କୁ ଫ୍ରିଜରରୁ ବାହାରକୁ ଆଣିଲି। ମୁଁ ଜାଣିଥିଲି ଯେ ଯଦି ମୁଁ ସେଠାରେ ଥିବା ଡାକ୍ତରଙ୍କୁ କହିବି, ହୁଏତ ସେମାନେ ମଧ୍ୟ ଏ ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି। ତେଣୁ ମୁଁ ଗୋପନରେ ମୋର ଜଣେ ବିଶ୍ୱସ୍ତ ପୋଲିସ ବନ୍ଧୁଙ୍କୁ ଫୋନ୍ କଲି। ମୁଁ ଫରାନକୁ ମୁର୍ଦ୍ଦାଘରର ଏକ ପଛ କୋଣରେ ଲୁଚେଇ ରଖିଥାଏ। ରାତି ପ୍ରାୟ 2ଟା। ହଠାତ୍ ବାହାରେ ଏକ କଳା ରଙ୍ଗର କାର ଆସି ଠିଆ ହେଲା। 2 ଜଣ ଲୋକ ମୁହଁରେ କଳା କପଡ଼ା ବାନ୍ଧି ଭିତରକୁ ଆସିଲେ। ମୁଁ କାନ୍ଥ କଣରେ ଲୁଚି ରହି ସବୁ ଦେଖୁଥିଲି। ସେମାନେ ସିଧା ଫ୍ରିଜର ନମ୍ବର 14 ପାଖକୁ ଗଲେ। ଜଣେ କହିଲା କି ଜଲ୍ଦି କର, ଏଇ ଇଞ୍ଜେକ୍ସନଟା ଦେଇଦିଅ, ତାପରେ ଏ ସବୁଦିନ ପାଇଁ ଶୋଇଯିବ। କେହି ଜାଣିପାରିବେନି ଯେ ଏହା ହତ୍ୟା ନା ଦୁର୍ଘଟଣା। ସେମାନେ ଯେତେବେଳେ ଫ୍ରିଜର ଖୋଲିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଫ୍ରିଜର ଖାଲି ଥିଲା। ସେମାନେ ପାଗଳ ଭଳି ମୁର୍ଦ୍ଦା ଘର ଭିତରେ ଫାରାନକୁ ଖୋଜିବାକୁ ଲାଗିଲେ। ସେତେବେଳେ ମୋ ହାତରେ ଏକ ଲୁହା ରଡ୍ ଥିଲା। ମୁଁ ଜାଣିଥିଲି ଯେ ଯଦି ଆଜି ମୁଁ ଚୁପ୍ ରହେ, ତେବେ ଗୋଟିଏ ନିରୀହ ଜୀବନ ଚାଲିଯିବ। ଯେମିତି ଜଣେ ଗୁଣ୍ଡା ମୋ ପାଖକୁ ଆସିଲା, ମୁଁ ପଛପଟୁ ତା ମୁଣ୍ଡକୁ ଆଘାତ କଲି। ସେ ସେଠାରେ ଟଳି ପଡ଼ିଲା। ଅନ୍ୟ ଜଣଙ୍କ ପାଖରେ ବନ୍ଧୁକ ଥିଲା। ସେ ମୋ ଉପରକୁ ଗୁଳି ଚଳାଇବାକୁ ଯାଉଥିବା ବେଳେ ମୁଁ ମୁର୍ଦ୍ଦା ଘରର ସବୁ ଲାଇଟ୍ ବନ୍ଦ କରିଦେଲି। ଅନ୍ଧାର ଭିତରେ ମୁଁ ସେଠାକାର ପ୍ରତିଟି କୋଣ ଜାଣିଥିଲି। ମୁଁ ଧୀରେ କରି ଫାରାନଙ୍କ ପାଖକୁ ଗଲି। ତାଙ୍କୁ ଧରି ମୁଁ ସେଠାରୁ ବାହାରକୁ ବାହାରି ଆସିଲି। ଠିକ୍ ସେତିକିବେଳେ ପୋଲିସ ଆସି ସେଠାରେ ପହଞ୍ଚିଗଲେ। ସେଇ ଗୁଣ୍ଡାମାନେ ଧରା ପଡ଼ିଲେ। ସବୁଠାରୁ ଚମକେଇଲା ଭଳି କଥା ହେଉଛି, ସେହି 2 ଜଣଙ୍କ ମଧ୍ୟରୁ ଜଣେ ଥିଲା ହସ୍ପିଟାଲର ଡାକ୍ତର, ଯିଏ ଫାରାନକୁ ମୃତ ଘୋଷଣା କରିଥିଲେ। ତା ପରଦିନ ସକାଳେ ଖବରକାଗଜରେ ମୋର ଫଟୋ ବାହାରିଲା। ଫାରାନଙ୍କ ବାପା ଆସି ମୋ ଗୋଡ଼ ଧରି ପକାଇଲେ। ସେ ମୋତେ ବହୁତ ଟଙ୍କା ଦେବାକୁ ଚାହୁଁଥିଲେ, କିନ୍ତୁ ମୁଁ ମନା କରିଦେଲି। ମୁଁ କହିଲି କି ସାର୍, ମୁଁ ଜଣେ ମଣିଷ ଭାବରେ ନିଜର କର୍ତ୍ତବ୍ୟ କରିଛି। ଆଜି ମଧ୍ୟ ଯେତେବେଳେ ଫାରାନ ମୋତେ ରାକ୍ଷୀ ବାନ୍ଧନ୍ତି, ମୋତେ ସେଇ ରାତିର ଭୟ ଅପେକ୍ଷା ନିଜ ଉପରେ ଗର୍ବ ଅଧିକ ଅନୁଭବ ହୁଏ। ସେଦିନ ମୁଁ ଯାହା କରିଥିଲି, ଠିକ୍ କରିଥିଲି ନା ଭୁଲ? ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ ନିଶ୍ଚୟ ଲେଖି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।